ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ପ୍ରଥମ ଦିନର ପ୍ରଥମ ଏକ ଭିଡ଼ିଓ। ଆମେ ଏମିତି ଏକ ଜାଗାକୁ ଆସିଛୁ ଯିଏକି ଚଣ୍ଡିଖୋଲ ଠାରୁ 4 କିଲୋମିଟର ଭିତରେ ପଡ଼ିବ। ସେ ଜାଗା ଆଉ କୌଣସି ଜାଗା ନୁହେଁ, ଏକ ଶୈବ ପୀଠ, ଶ୍ରୀ ମହାବିନାୟକଙ୍କର ବିଜୟସ୍ଥଳୀ, ପାହାଡ଼ର ପାଦଦେଶରେ। ଆମେ ଏବେ ଟିକେଟ୍ କାଟି ଗାଡ଼ି ପାର୍କିଂରେ ରଖି ମନ୍ଦିର ଆଡ଼କୁ ଭ୍ରମଣ କରିବାରେ ଲାଗିଲୁ। ପଦରେ ଚାଲି ଚାଲି ମନ୍ଦିର ଆଡ଼କୁ ଯାଉଛୁ। ଦୋକାନୀ ଭାଇମାନଙ୍କର ତ ବେଶ ଭିଡ଼ ଜମି ଯାଇଛି, କାହିଁକି ନା ଶ୍ରାବଣର ଶେଷ ସୋମବାର। ଜୋରରେ ବର୍ଷା ହେବା ଯୋଗୁଁ ଶ୍ରଦ୍ଧାଳୁମାନେ ଏଠି କମି ଯାଇଛନ୍ତି। ତଥାପି କେହି କେହି ହୁଏତ ଦର୍ଶନ ସାରିକି ଫେରୁଛନ୍ତି ତ ଆଉ କିଏ ଆମ ସହିତ ଦର୍ଶନ କରିବା ନିମନ୍ତେ ମନ୍ଦିର ଆଡ଼କୁ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଆଜିର ଏ ଶାନ୍ତ ପରିବେଶ। ବିନାୟକ ମନ୍ଦିର ପାଖରେ ଯେମିତି ପହଞ୍ଚିଗଲୁ, ସେମିତି ଖୁବ୍ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଆମେ ଦର୍ଶନ କରିବୁ କ'ଣ, ଆମେ ଆଶ୍ରୟସ୍ଥଳୀ ପାଖରେ ଠିଆ ହୋଇ ରହିଗଲୁ। ଏପଟେ ଭଗବାନଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ପ୍ରଭୁ ଶ୍ରୀ ମହାବିନାୟକଙ୍କର ମନ୍ଦିର। ଏପଟେ ଖୁବ୍ ଜୋରରେ ବର୍ଷା ହେଉଛି। ଶ୍ରଦ୍ଧାଳୁ ତଥାପି ମନ୍ଦିର ଭିତରକୁ ଦର୍ଶନ କରୁଛନ୍ତି। ଗଲେ ଆମେ ମଧ୍ୟ ଯାଇ ପ୍ରଭୁ ଶ୍ରୀ ମହାବିନାୟକଙ୍କୁ ଦର୍ଶନ କରିବୁ। ଆପଣମାନଙ୍କୁ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ, ଯଦି ହୁଏତ କ୍ୟାମେରା ଭିତରକୁ ପ୍ରବେଶ କରାନ୍ତି। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା। ଦେଖାଇଲେ ନାହିଁ ଭଗବାନଙ୍କୁ, କିନ୍ତୁ ଆମେ ମନ୍ଦିରର ବାହାରୁ ରହି ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛୁ। ଚାରିପଟେ ପାହାଡ଼ର ଘେରା ଏଇ ମହାବିନାୟକ ପୀଠଟି। ଥରେ ଆସି ଦର୍ଶନକୁ ନିଜ ମନ କଥା କୁହନ୍ତୁ। ଆଜି ଆମେ ଏମିତି ଶୈବ ପୀଠରେ ବୁଲୁ ବୁଲୁ ଏକ ଆକସ୍ମିକ ଘଟଣା ଦେଖିଲୁ ଯେ କି ମନ୍ଦିର ଯଜ୍ଞଶାଳା ଫାଟକରେ ଗୁଡ଼େଇ ହୋଇ ରହିଛି ଏକ କାଳିଅନ୍ତି ସାପ। ପ୍ରବେଶ ନିଷେଧ କଲା ପରି ଘେରି ରହିଛି ପ୍ରଭୁଙ୍କର ଯଜ୍ଞଶାଳାକୁ। ମନରେ ପ୍ରଭୁଙ୍କୁ ଦର୍ଶନ ପାଇଲୁ। ଶେଷ ସୋମବାରରେ ପ୍ରଭୁଙ୍କ ଦର୍ଶନ ପାଇଲୁ ଯେ କି ସାପ ରୂପରେ। ଆମେ ବହୁତ ନିଜକୁ ତୃପ୍ତି ଲାଭ କଲୁ। ଭଗବାନ ଯେମିତି ଆଜି ସତରେ ଆମକୁ ଦର୍ଶନ ଦେଇଛନ୍ତି ଏଇ ଯଜ୍ଞଶାଳାରେ ରହି। ସାପଟି ଧୀରେ ଧୀରେ ଆମମାନଙ୍କୁ ଦେଖି ଗ୍ରିଲର ଉପର ଆଡ଼କୁ ଚଢ଼ିବାରେ ଲାଗିଲା। ଆମକୁ ଲାଗିଲା ଯେମିତି ସାପଟି ଆମକୁ ଆହ୍ୱାନ ଦେଉଛି କି ଏଥର ଭିତରକୁ ତମେ ଆସିପାର। ଖୁବ୍ ଜୋରରେ ତ ଏପଟେ ବର୍ଷା ଲାଗି ରହିଛି। ଏପଟେ ଆପଣ ଦେଖୁଛନ୍ତି ମହାବିନାୟକଙ୍କୁ, ଏପଟେ ଦେଖୁଛନ୍ତି ସାକ୍ଷାତ ଈଶ୍ୱରଙ୍କୁ ସାପ ରୂପରେ। ବର୍ଷା ଜୋରରେ ତ ଲାଗିଛି, ସାପଟି ଉପରକୁ ଉପରକୁ ଚଢ଼ୁଛି। ଆମେ ଏବେ ଭିତର ପଟକୁ ଗଲୁ ଏବଂ ଭିତର ପଟୁ ସେଇ ସାପକୁ ଦେଖିଲୁ। କେତେ ସୁନ୍ଦର ଲାଗୁଛି! ଏପଟେ ମନ୍ଦିର, ଏପଟେ ସାପ। ମନରେ ତ ଭୟ ଆସୁଛି, ତଥାପି ଆମେ ଭଗବାନଙ୍କୁ ଏହିପରି ଭାବରେ ଦର୍ଶନ କରି ଆମ ନିଜକୁ ଧନ୍ୟ ମନେ କଲୁ। ରହି ଆମେ କ୍ୟାମେରାକୁ ଜୁମ୍ କରି ଆପଣମାନଙ୍କୁ ଏ ସମସ୍ତ ଦୃଶ୍ୟକୁ ଦେଖାଉଛୁ। ଏମିତି ଥରେ ଜାଗାକୁ ଆପଣମାନେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତୁ। ସଦାବେଳେ ତ ହୁଏତ ଆପଣମାନଙ୍କୁ ଦେଖା ନ ଦେଇପାରନ୍ତି, କିନ୍ତୁ ଆଜିର ଶେଷ ସୋମବାରରେ ପ୍ରଭୁଙ୍କୁ ଆମେ ଦର୍ଶନ କଲୁ ଏବଂ ବର୍ଷା ତ ଖୁବ୍ ଜୋରରେ ହେଉଥାଏ। ସେଠାରୁ ଆମେ ପଳେଇ ଆସିଲୁ ଘରକୁ ଯିବା। ଘରକୁ ଯିବା ପାଇଁ ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ଥରେ ଦେଖିଦିଅନ୍ତୁ ସେଇ ଶ୍ରୀ ମହାବିନାୟକଙ୍କର ମୁଖ୍ୟ ଦ୍ୱାରକୁ, ଯେଉଁ ପ୍ରବେଶ ଦ୍ୱାରକୁ ଆଉ ଥରେ ଦେଖିଦିଅନ୍ତୁ। ଏପଟେ ଦେଖୁଛନ୍ତି ଦୋକାନୀ ଭାଇମାନେ, କିଣା ବିକା ବେଶ ଚାଲିଥାଏ। ଆଉ ଥରେ ଦେଖନ୍ତୁ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବେ ଏପର୍ଯ୍ୟନ୍ତ ମଧ୍ୟ 12ଟା ଟାଇମ୍ ହୋଇଗଲାଣି। ଗୋଟେ ଦୁଃଖୀ ରଙ୍କି ଲୋକମାନେ ତାଙ୍କ ଦୁଃଖ କଥା ଜଣାଉଛନ୍ତି ପ୍ରଭୁ ମହାବିନାୟକଙ୍କ ପାଖରେ। ଆମେ ଏବେ ଚାଲିଲୁ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ ଦେଇ ଆମକୁ ଜଣାଇବେ।